ମ୍ୟାଡ଼ାମ୍, ଟିକେ ନାଁଟା କହିବେ? ରୋଜାଲିନ୍ ରାଉତ। ଆଜି ଖୁଣ୍ଟୁଣି ଥାନା ପାଇଁ ଆସିଛନ୍ତି? ଆମ ମୋ ଭଉଣୀର ଯେଉଁ କେସ୍ ହେଇଥିଲା, ଆକ୍ସିଡେଣ୍ଟ କେସ୍, ସେଇ ବିଷୟରେ ସାର୍ଙ୍କୁ ଜଣାଇବା ପାଇଁ ଆସିଥିଲି। ସେଇଟା କେମିତି କେସ୍ଟା ଆଉ ଥରେ ଆମର ଯାଞ୍ଚ ହେଇକି ଜଣାପଡ଼ୁ ସତ୍ୟାସତ୍ୟ, ସେଇଥିପାଇଁ ସାର୍ଙ୍କୁ ଜଣାଇବା ପାଇଁ ଆସିଥିଲି। ସେତେବେଳେ ସନ୍ଦେହ କଲେନି, ଏବେ କାହିଁ ମନରେ ସନ୍ଦେହ ଆସିଲା? ନିହାତି ସେତେବେଳେ ସେମିତିଆ ପରିସ୍ଥିତି ଥିଲା, ତାପରେ ମାନସିକ ଅବସ୍ଥା। ମୋ ବାପା ବୋଉ ଏତେ ସରଳିଆ ଲୋକ, ସେ ବି ଏମିତି ଅଭିନୟ କଲା ଦୀପକ ଯେ ଆମେ ସେଇ ଭିତରେ ଆଉ କିଛି କମ୍ପ୍ଲେନ୍ ଦେଇପାରିନଥିଲୁ। କ'ଣ ଆଶା ଲାଗୁଛି? ନିହାତି ସାର୍ ଯାହା ଆମକୁ କହିଛନ୍ତି, ଏ ବିଷୟରେ ଇନଭେଷ୍ଟିଗେସନ୍ କରିକି ନିହାତି ତା ବିଷୟରେ କିଛି ଲିଖିତ ଜଣେଇଲେ? ଆଜ୍ଞା। ଆଚ୍ଛା, କ'ଣ କ'ଣ ସବୁ ଆଇଆଇସି ଆପଣଙ୍କୁ ଆଲୋଚନା ପଚରା କଲେ? ଯେମିତି ଆପଣଙ୍କୁ କାଲି କହିଥିଲି, ସବୁ କେମିତି ବାହାଘର ହେଇଥିଲା, କ'ଣ କେବେ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟ କିଏ ଦେଖିଥିଲା କି ନାହିଁ, ସେ ମେଡ଼ିକାଲ ସ୍ଥଳରେ ଡେଡ଼୍ ବଡ଼ି ଉପରେ କ'ଣ ଚିହ୍ନ ଥିଲା, ଏଇଗୁଡ଼ା ସାର୍ ସବୁ ପଚାରିଛନ୍ତି। ଆଉ ଆପଣଙ୍କ କ'ଣ? ଭଉଣୀର ମୃତଦେହ ଆପଣ ଦେଖିଛନ୍ତି? ନା, ମୁଁ ଦେଖିନି। ତ ଶୁଭ ଆଉ ଶୁଭ ଯେଉଁ ହତ୍ୟା ପରେ ସନ୍ଧ୍ୟା ଘରକୁ ଆସିଥିଲେ ଦୀପକ ଭାବିକି, ଆଜି ଯେଉଁ ଦେଖା କରିବାକୁ ଆସିଥିଲେ ଆଜି? ନିହାତି ସେଇ ଶୁଭମିତ୍ରା ହତ୍ୟା ଘଟଣାର ଲିଙ୍କ ପାଇଁ ହିଁ ଦେଖା କରିବାକୁ ଆସିଥିଲୁ। ଯେମିତି ସେ ଏତେ ବଡ଼ ଘଟଣା ଘଟେଇ ପାରିଲା, ଗୋଟେ ଝିଅକୁ ତଣ୍ଟି ଚିପି ହତ୍ୟା କରିପାରିଲା, ସେଦିନ କାହିଁକି ସେ ମୋ ନାନୀକି ଏମିତି ହତ୍ୟା ନ କରିଥିବ ବୋଲି କିଛି ଆଉ ଗୋଟେ ନାହିଁ। ଘଟଣା ଇନ୍ସୁରାନ୍ସ ଲାଗୁଛି ଦୀପକ ପୋଲିସ ବିଭାଗ ଚାକିରି କରିଛି ଜାଣିଛି, ସେତେବେଳେ କେସ୍ ଟିକେ ବନ୍ଦ କରିଦେଇଥିଲା? ନା, ସେମିତି ସେ କରିପାରିନଥିବ। ଆପଣଙ୍କ ଭଉଣୀର ପୋଷ୍ଟମର୍ଟମ ସମୟରେ ଶୁଭମିତ୍ରା ଥିଲା କି, ସନ୍ଦେହ ଆସୁଛି ମନରେ? ମୁଁ ତ ଦେଖିନି, ସେ ସମୟରେ ମୁଁ ସେ ଜାଗାରେ ଉପସ୍ଥିତ ନଥିଲି। କିନ୍ତୁ ମୋ ମାମୁଁ ପୁଅ କହୁଛି ଯାହା, ସେ ମାନେ ତାର ଏଇ ଶୁଭସ୍ମିତା ମର୍ଡ଼ର କେସ୍ ପରେ ଗଣମାଧ୍ୟମରେ ଯେଉଁ ଫଟୋ ଦେଖିକି ଶୁଭମିତ୍ରାର, ଯେ ସେ ତାକୁ ସେଇ ପୋଷ୍ଟମର୍ଟମ ବାହାରେ ଦେଖିଛି କୁଆଡ଼େ, ସେଇ ଝିଅଟା ସାଥିରେ ତା ମୁହଁଟା ମିଶିଲା ଭଳିଆ ତାକୁ ଲାଗିଛି। ତେଣୁ ସେ କହୁଥିଲା। ଅପର୍ଣ୍ଣାଙ୍କର ବିବାହ କେମିତି ହେଇଥିଲା? ସଂଯୋଗର ନା ପ୍ରେମ ବିବାହ ହେଇଥିଲା? ନାଇଁ, ମାଟ୍ରିମୋନିଆଲ ସାଇଟ୍ରୁ ପ୍ରପୋଜାଲ୍ ପଡ଼ିକି ବାହାଘର, ଯେମିତି ଆରେଞ୍ଜ ମ୍ୟାରେଜ୍ ହେବା କଥା ହେଇଛି। ଇନ୍ସୁରାନ୍ସ ହେଇଥିଲା, ଇନ୍ସୁରାନ୍ସ ବିଷୟରେ କିଛି ଜାଣିଥିଲେ ଯେଉଁ ଟଙ୍କା? ହଁ, 20 ଲକ୍ଷ ଟଙ୍କା। କୋଟିଏ 20 ଲକ୍ଷ, ଯଦିଓ ମୁଁ ପୁରା ଆମାଉଣ୍ଟଟା ଜାଣିନି, କିନ୍ତୁ ଗୋଟେ ଟର୍ମ ଇନ୍ସୁରାନ୍ସ ହେଇଥିଲା, ତା ବାହାଘର ପରେ ହେଇଥିଲା ଟର୍ମ ପଇସା ଇନ୍ସୁରାନ୍ସ। କିଏ ନେଲା? ସେ ପଇସା କେବେ ପାଇଲେ କି ଘରକୁ ତମକୁ କିଛି ଦେଲେ କି କିଛି ଦେଲେନି ପଇସା ନା ସମ୍ପୂର୍ଣ୍ଣ ଭାବରେ? ଦୀପକ ଘର ସେ ବିଷୟରେ ଆମକୁ ପଚାରିଲେ ସେ ବାରମ୍ବାର ଟର୍ମ ଇନ୍ସୁରାନ୍ସଟା କ'ଣ ହେଲା, ସେ ଆମକୁ ସଠିକ୍ ତଥ୍ୟ କେବେ ଦେଇନାହାନ୍ତି। ନା ହଡ଼ପ କରିବା ଉଦ୍ଦେଶ୍ୟ? ନିହାତି ସେଇ ଉଦ୍ଦେଶ୍ୟ ଥାଇପାରେ, ନହେଲେ ଆମକୁ କାହିଁକି ସଠିକ୍ ତଥ୍ୟ ଦେଲେ ନାହିଁ? ଆପଣଙ୍କ ଭଉଣୀଙ୍କର 2022 ମସିହାରେ କେମିତି ମୃତ୍ୟୁବରଣ କରିଥିଲେ? ସେ ରାଧାକିଶୋରପୁର ଢେଙ୍କାନାଳରୁ ଯାଉଥିଲେ ଭୁବନେଶ୍ୱର ଅଭିମୁଖେ। ତାଙ୍କ ଏଇ ଯେଉଁ କାର୍ରେ ଶୁଭମିତ୍ରାର ଡେଡ଼୍ ବଡ଼ି ମିଳିଲା, ସେଇ କାର୍ରେ ଯାଉଥିଲେ ସେ। ରାଧାକିଶୋରପୁରଠି ହେଲା ଟାୟାର, ସେ ଯାହା କହିବା ଅନୁସାରେ ଦୀପକ ରାଉତ, ଟାୟାର ବାମ ପଟ ଟାୟାରଟା ପଞ୍ଚର ହେଇଥିଲା। ସେ ବାହାରକୁ ଆସିକି ତାର ଟାୟାର ଠିକ୍ କଲାବେଳେ ନାନୀ ତାକୁ ମୋବାଇଲ ଟର୍ଚ୍ଚ ଦେଖାଉଥିଲା। ସେଇ ସମୟରେ ଟ୍ରକ୍ଟେ କୁଆଡ଼େ ପଳେଇଛି ଜୋରରେ, ସେଇ ଧାସରେ ସେ ପଡ଼ିଯାଇଛି ଆଉ ଏମିତି ଘଟଣା ଘଟିଛି ଆଉ। କ'ଣ ପୋଲିସ କ'ଣ କହୁଛନ୍ତି, ରିଓପନ୍ ହେବ? ସେ ବିଷୟରେ ସାର୍ କଥା ହେଇକି କହିବେ ତାଙ୍କ ଉପରିସ୍ଥ ଅଧିକାରୀଙ୍କ ସାଥିରେ।